ଯେତେବେଳେ ଆପଣ ଫଗୁଣ ମାସ ଥିଲା, ଆମ୍ବ ଖିଆ ପର୍ବ ଆସୁଥିଲା, ଆମ୍ବ ନେଇକି ଫାଷ୍ଟ ଆସୁଥିଲେ ମୋ ପାଖକୁ, ମିଶି ଯାଇଥିଲେ, ଆମ୍ବ ନେଇକି ଆସୁଥିଲେ, କହିଲେ ଆମେ ତ ଆମର ଭଗବାନଙ୍କୁ ଦଉଛୁ, ଆଉ ଆମେ ତ ଭଗବାନଙ୍କୁ ଦେଖିନୁ, ତୁଇ ଆମର ଭଗବାନ ବୋଲେ ଆମ୍ବଟା ଆମେ ତତେ ପହିଲା ଅର୍ପଣ କରୁଛୁ, ତାପରେ ଆମେ ସବୁ ଆମ୍ବ ଖାଇବୁ, ମାନେ ଏମିତି ଗୋଟେ ତାଙ୍କର ଇଏ ଟ୍ରାଡିସନ ଥିଲା। ଧାନ ଯେତେବେଳେ ହବ, ଧାନ ନେଇକି ଆସିବେ ମୋ ପାଖକୁ, ଆମେ ତ ଆମ ଭଗବାନ ପାଖରେ ଭୋଗ ଲେଖିଲୁ, ତୁଇ ହଉଛୁ ଆମର ସେକେଣ୍ଡ ଗଡ, ଆଉ ଆମେ ତତେ ହିଁ ମାନେ ଭୋଗଟା ଦେବୁ କହିକି ସେ ଧାନ ଗୋଟେ ଟୁକୁରି ଆଣିକି ମତେ ଦେବେ ପୁରା। ମାନେ ୟାଠୁ ଆଉ ବଡ ଜିନିଷ କଣ ପାଇପାରିବେ, ମାନେ କୋଟି କୋଟି ଟଙ୍କାରୁ ବି ଏଇଟା ମାନେ ଏଇଟା ଆପଣଙ୍କ ସବୁଠୁ ବଡ ରିୱାର୍ଡ ମାନେ ତାଙ୍କ ଭଲ ପାଇବା, ତାଙ୍କ ଆଟାଚମେଣ୍ଟ ଏବଂ ତାଙ୍କ ପାଇଁ ଗୋଟେ ସୋସାଇଟି ପ୍ରତି ଆପଣଙ୍କ କଣ୍ଟ୍ରିବ୍ୟୁସନ ଗୋଟେ ରହୁଛି। ମୁଁ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁଥିଲି, ଇଣ୍ଡିପେଣ୍ଡେଣ୍ଟଲି କାମ କରୁଥିଲି, ମୋ ନିଜ କୌଣସି ଇଣ୍ଟରଫିଅରେନ୍ସ ନଥିଲା, ତାପରେ ସପୋର୍ଟିଂ ଥିଲା, ପବ୍ଲିକ ସପୋର୍ଟିଂ ଥିଲା, ତାପରେ ମାଓବାଦୀ ବି ସପୋର୍ଟିଂ ଥିଲେ, ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନର ସପୋର୍ଟିଂ ଥିଲେ, ତ ସେସବୁ ସପୋର୍ଟିଂ ପାଇଁ ମୁଁ ମାନେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଯେତେବେଳେ କାମ କରୁଥିଲି, ଲୋକମାନଙ୍କ ପାଇଁ ସବୁବେଳେ ଭଲ ହିଁ ଚିନ୍ତା କରୁଥିଲି, ସେଇଥିପାଇଁ ମାନେ ମୋ ଆଡ଼ୁ କରି ମାନେ ଗୋଟେ କିଛି ଯାହା ବି ଡିସିଜନ ନେଉଥିଲି, ମୋ ନିଜ ଆଡ଼ୁ ଡିସିଜନ ନେଉଥିଲି, କେମିତି ପବ୍ଲିକ ବେନିଫିଟେଡ୍ ହେବେ, ସରକାରର ଯେଉଁ ବିଭିନ୍ନ ସ୍କିମ୍ ମାନେ ଅଛି, ସ୍ୱାସ୍ଥ୍ୟର ଯେଉଁ ନିରାମୟ ସ୍କିମ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ଆମର ସ୍କିମ୍ ମାନେ ଅଛି, ସେ ସ୍କିମ୍ କେମିତି ୟାଙ୍କ ପାଖରେ ପହଞ୍ଚିପାରୁ, ସେଇଟାକୁ ମୁଁ ଫାଷ୍ଟ ପ୍ରାଥମିକତା ଦେଇଥିଲି ସେ ସ୍କିମ୍ ମାନଙ୍କୁ। ଆଉ ସେ ସ୍କିମ୍ଟା ଯେହେତୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ବିଚ୍ଛିନ୍ନାଞ୍ଚଳ ହେଇପାରେ ଠିକ୍ ଅଛି, କିନ୍ତୁ ସରକାର ସ୍କିମ୍ ତାଙ୍କ ପାଖରେ ପହଞ୍ଚିବା କଥା, ଏଇଠିକାର ମୁଁ ଗୋଟେ କନେକ୍ଟିଂ ମାଧ୍ୟମ ଥିଲି, ଲିଙ୍କ ଥିଲି ମାନେ ଗଭର୍ଣ୍ଣମେଣ୍ଟ ଆଉ ଆମର ଟ୍ରାଭେଲ ପିପୁଲ ଉପରେ, ତ ସେ ଜିନିଷଟାକୁ ମୁଁ ପ୍ରାଥମିକତା ଫାଷ୍ଟ ଦେଇଥିଲି। ଆଉ ପବ୍ଲିକ ମାନେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ହେଲ୍ଥର ନିଡ଼ଟା ଯାହା ଦରକାର, ସେଥିପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଛି, ଆଉ ସେଥିପାଇଁ ମୁଁ କେବେ ମାନେ ଇଏ କମ୍ପ୍ରମାଇଜ କରିନି। ଡକ୍ଟର ଆପଣ କାଫି ୟଙ୍ଗ ଥିଲେ ସେତେବେଳେ, ହଁ ମାନେ ରିଲାକ୍ସେସନ ଗୋଟେ ଏବେ ବି ଅଛି, ୟେସ୍ ଅଫ କୋର୍ସ ୟୁ ଆର୍ ନାଓ ୟୁ ଆର୍ ଅଲସୋ ୟଙ୍ଗ, ସେତେବେଳେ ଯେତେବେଳେ ଥିଲେ ଆପଣ ମାନେ ଡକ୍ଟର ମାନେ ପ୍ରେସର ରାଇଜ ହେଇଯାଆନ୍ତି, ମାନେ କାମ କଲାବେଳେ ଟେନସନ୍ରେ ଆସନ୍ତି, ତ ବିଭିନ୍ନ ମାଧ୍ୟମ ଅଛି, କିଏ ମୁଭି ଦେଖେ, କିଏ ଗୀତ ଶୁଣେ, କିଏ ଭଜନ ଶୁଣେ, କିଏ ୱେବ୍ ସିରିଜ୍ ଦେଖେ, ଆପଣ କ'ଣ? ମୁଁ ସନ୍ଧ୍ୟାବେଳେ ମୁଁ ଢେମସା ନାଚୁଥିଲି ତାଙ୍କ ସହିତ, ହଁ ତାଙ୍କ ସହ ଢେମସା ନାଚ, ଢେମସା ଗୋଟେ ତାଙ୍କର ଏମିତି ଗୋଟେ ଇଏ ନାଚ, ଆପଣ ଯଦି ଏଇଠି ଢେମସା ବାଦ୍ୟ ବାଜୁଥିବ, ସେଇଠି ପାହାଡ଼ରେ ଜଣେ ଯଦି ଲଙ୍ଗଳ କରୁଥିବ, ସେ ବି ସେଇଠି ନାଚୁଥିବ, ଜଣେ ଯଦି ଗଛ କାଟୁଥିବ ସେ ପାହାଡ଼ରେ, ସେଇଠି ସେ ବି ସେଇଠି ଢେମସା ଆବାଜ ଶୁଣିକି ନାଚିବ। ଢେମସାରେ ଗୋଟେ ଏତେ ଗୋଟେ ମାନେ ମାନେ ଆତ୍ମୀୟତା ଅଛି, ମାନେ ସେ ଗୀତ ପ୍ରତି ମୁଁ ଏବେ ବି ବହୁତ ଆଟ୍ରାକ୍ଟିଭ, ମିସ୍ କରୁଛି ଏବେ ବି, ମୋର ଇଚ୍ଛା କି ମୋତେ ଯଦି ସେ ଜାଗାରେ ପୋଷ୍ଟିଂ ହେବ, ମୁଁ ମୋ ଲାଇଫ୍ ଲଙ୍ଗ୍ ବି ରହିପାରିବି। ଘରେ ଆଉ ଚାହୁଁନଥିବେ ବୋଧେ? ଏବେ ଘରେ ଚାହିଁବେନି, କିନ୍ତୁ ମିସେସ୍ ଯେହେତୁ ଅଛନ୍ତି, ସେ ବି କୁହନ୍ତି ଆମେ ଦୁଇ ଜଣ ରହିଲେ ବି ଭଲ, କିନ୍ତୁ ଫିର୍ ବି ମୁଁ ଆଉ ଥରେ ମାଲକାନଗିରି ଯିବାକୁ ଚାହିଁବି, ଏବେ ନୁହଁ, କିଛି ଦିନ ପରେ ମୁଁ ମୋର ଛୁଆ ଏଜୁକେସନ୍ ହେଲା। ସାମାଜିକ ପରିବର୍ତ୍ତନରେ ଆପଣଙ୍କର ବଡ଼ ଭୂମିକା ଥିଲା, ଏବଂ ହସ୍ପିଟାଲ ମୁହାଁ କରାଇବା, ଅନ୍ଧବିଶ୍ୱାସକୁ ଦୂର କରିବା, ଆଉ ଆପଣ ଯେଉଁ ଟ୍ରିକ୍ ଆପ୍ଲାଏ କଲେ ବି, ବିସ୍କୁଟ ଦେଇକି, ଚକୋଲେଟ୍ ଦେଇକି, ଦିଶାରୀମାନଙ୍କୁ ଫାଷ୍ଟ, କାହିଁକି ଦିଶାରୀମାନେ ସେମାନେ ହେଉଛନ୍ତି ମାଧ୍ୟମ, କାହିଁକି ମାନେ ଆଦିବାସୀ ଭାଇ ଭଉଣୀ ଯେଉଁ ଅଛନ୍ତି ଆମର, ସେମାନେ ଆଉ ମୋର ଭିତରେ ଦିଶାରୀ ହେଉଛନ୍ତି କନେକ୍ଟିଂ ମାଧ୍ୟମ, ମୁଁ ଯଦି ତାଙ୍କୁ ଧରିବି ସେମାନେ ପେସେଣ୍ଟ ରେଫର କରିବେ ମୋତେ, ଆଉ ତାଙ୍କର ମନ ଜିତିଲେ ସିନା ସେମାନେ ଆସିବେ, ସେମାନେ ତ ସ୍ୱାଭିମାନୀ ନା, ସେମାନେ ପଇସା ପାଇଁ କେବେ କରନ୍ତିନି, ଦିଶାରୀମାନେ ପଇସା ପାଇଁ କେବେ ସେମାନେ ଟ୍ରିଟମେଣ୍ଟ କରନ୍ତିନି, ଗୋଟେ ମାନେ ହେଲ୍ପିଂ ପାଇଁ, ବେଲେ ସେମାନେ ତ ପଇସା ତାଙ୍କ ଲୋଭ ନାହିଁ, ସେମାନେ କହିବେ ନାଇଁ ଡାକ୍ତର ବାବୁ ପାଖକୁ ଯା, ଡାକ୍ତର ବାବୁ ବହୁତ ଭଲ, ତୋତେ ଭଲ କରିବ, ସେ ତୋର ସବୁ କାମ କରିବ। ତାପରେ ଆଉ ଗୋଟେ ଜିନିଷ ଆପଣ ଜାଣିଲେ ହେବେ, ଯେଉଁ ବୁଢ଼ାବୁଢ଼ୀ ଭତ୍ତା, ବୁଝିଲେ କି, ବହୁତ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉନଥିଲେ, ବିଧବା ଭତ୍ତା ପାଉନଥିଲେ, ସମସ୍ତଙ୍କୁ ମୁଁ ଯାଇକି ଆମର କଥା ହେଇଥିଲି, PITDରେ କଥା ହେଇଥିଲି, ମୁଁ ସବୁ ନମ୍ବରିଂ କଲି, ସେଇଟା ମୋ କାମ ନୁହଁ, କିନ୍ତୁ ମୁଁ ସେଇଟା ସବୁ ନମ୍ବରିଂ କଲି, କାହାର କାହାର ଦରକାର, ଆଉ ସବୁ ମୁଁ ଜଣେଇଥିଲି ଆମର ତତ୍କାଳୀନ ଯେ ଥିଲେ ଆମର PITDA, ସେ ଏବେ ସେ କଲେକ୍ଟର ହେଲେନି ସେ ସାର, ତାଙ୍କୁ ଜଣେଇଥିଲି, ସେ କହିଥିଲେ କି ଠିକ୍ ଅଛି, ଆଉ ଯାହା ଯାହା ଦରକାର ଆପଣ କରନ୍ତୁ, ଆମେ କରିବା।